ପ୍ରତିବାଦ ବିକ୍ଷୋଭ ସବୁଆଡ଼େ ହେଲା, ପ୍ରତିବାଦ ଲୋକେ କରିବେ, ସମସ୍ତଙ୍କର ସେଇଟା ମୌଳିକ ଅଧିକାର। ଏଭଳି ଘଟଣା ଏକ ଲୋମଟାଙ୍କୁରା ଘଟଣା, କିନ୍ତୁ ପୋଲିସ ୟା ଭିତରେ ମାସକ ଭିତରେ କ'ଣ କ'ଣ ପୋଲିସ ଇନଭେଷ୍ଟିଗେସନ ହେଇଛି ସାରା ରାଜ୍ୟବାସୀଙ୍କର ଜାଣିବାର ଇଚ୍ଛା ଯେ କେତେ ବାଟ କେସ୍ ଯାଇଛି, କାରଣ ପ୍ରକୃତରେ ଜାଣିବାର କୌଣସି ସ୍କୋପ ନାହିଁ। ମୁଁ ଏ ସମ୍ପର୍କରେ ପୋଲିସ ଗୋଟେ ଏଫଆଇଆର କରିଛି, ସେ ଏଫଆଇଆର କପିକି ମୁଁ ଅନୁଧ୍ୟାନ କରିଛି। ରାତି 12 ବେଳେ ଏଫଆଇଆର ହେଇଛି, 12 ତାରିଖ, ଅର୍ଥାତ୍ ତାହା 13 ତାରିଖ ଭାବରେ ଗଣାଯାଇଛି। 13 ତାରିଖରେ ଏଫଆଇଆର ହେଇଛି, ପୋଲିସ ଏକ କେସ୍ ରେକର୍ଡ଼ ଦାଖଲ କରିଛି ଯାହାକୁ କେସ୍ ଡାଏରୀ ବୋଲି କୁହାଯାଏ, ତାକୁ ହିଁ ଉଦ୍ଧାର କରି ମୁଁ କହୁଛି, ଯାହା କୋର୍ଟରେ ଦାଖଲ ହେଇଛି, ବଙ୍ଗମୁଣ୍ଡା କୋର୍ଟରେ ଦାଖଲ ହେଇଛି। କିଏ ଦାଖଲ କରିଛି ନା ସିନ୍ଧେଇ କଲା ପିଏସ୍ର ଥାନା ଅଧିକାରୀମାନେ ଯେଉଁମାନେ ଥିବେ ଦାଖଲ କରିଛନ୍ତି। 13 ତାରିଖରେ ଏଫଆଇଆର ହେଇଛି, ତେର 10-21ରେ ଏଫଆଇଆର ହେଇଛି, କୋର୍ଟକୁ ଆସିଛି 16 ତାରିଖ ଦିନ। ଏଇଟା ମୁଁ କହିବା ପାଇଁ ଚାହିଁନି, ଏଠି 16-10-21 ଏଠି ଉପରେ ଲେଖା ଅଛି, ରିସିଭ୍ ଦି ଏଫଆଇଆର ଅନ୍ 13-10। ଏଇଟା ଆଦୌ ମୋ ରେକର୍ଡ଼ ନୁହେଁ କି କୌଣସି ଦଳର ରେକର୍ଡ଼ ନୁହେଁ, କୌଣସି ରାଜନୈତିକ ପ୍ରଶ୍ନ ନୁହେଁ। 3 ଦିନ ଏଫଆଇଆର କୋର୍ଟକୁ ଆସିବା ପାଇଁ 3 ଦିନ ଲାଗିଲା, କାହିଁକି? ସେ ପ୍ରଶ୍ନର ଉତ୍ତର କିଏ ଦେବ? ଆଇନ କହୁଛି ଯେ ଏଫଆଇଆର ହେଲାର 4th week, ଆଗେ ଥିଲା 24 hours, ତାପରେ ହେଲା ଆଡ଼ଭାନ୍ସ, ଏବେ ଆଇନଟା ହେଉଛି 4th week, ମାନେ ସାଙ୍ଗେ ସାଙ୍ଗେ ତାକୁ କୋର୍ଟକୁ ପଠାଇବ। ସାଙ୍ଗେ ସାଙ୍ଗେ କୋର୍ଟକୁ ପଠାଇବା ପାଇଁ କି ବାଧା ଥିଲା? ସିନ୍ଧେଇକଲା ଥାନାରୁ ବଙ୍ଗମୁଣ୍ଡା କୋର୍ଟକୁ ଆସିବା ପାଇଁ ମାତ୍ର 1 ଘଣ୍ଟାର ସମୟ ଆବଶ୍ୟକତା, ଡେରିରେ ବି ଦାଖଲ ହୋଇପାରିବ। ଆଇନରେ ମଧ୍ୟ ପ୍ରୋଭିଜନ ଅଛି, ଯଦି କୌଣସି ଇମର୍ଜେନ୍ସି ସିଚୁଏସନ୍ ହେଲା, ବାତ୍ୟା ହୋଇଗଲା, ରାସ୍ତା କଟିଗଲା, ସେଠିକି ଯିବା ସମ୍ଭବ ହେଲାନି, ତେଣୁ କୋର୍ଟକୁ ପଠାଇ ହେବ। ପୋଲିସ ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ଲେଖିକି ଦେଲା ନାହିଁ, ଦେଇନାହିଁ, କାହିଁକି 3 ଦିନ ବିଳମ୍ବ ହେଲା? କିଛି ପ୍ରେସ୍ ରିପୋର୍ଟ ଅଛି ଯେଉଁ କି ଇନଭେଷ୍ଟିଗେସନ୍ ଏ ମମିତା ମେହର ମର୍ଡ଼ର କେସ୍ କେ ଇନଭେଷ୍ଟିଗେସନ୍ ସେ କିଛି ଲେକ୍ୟୁନା ପଏଣ୍ଟ ଆଉଟ୍ କରୁଛନ୍ତି, ସେଇଟା ଉପରେ ଆମେ ତାକୁ କ୍ଲାରିଫାଇ କରିବା ପାଇଁ ଆଜି ଆମେ କିଛି ଯେଉଁ ପଏଣ୍ଟସ୍ ଉଠାଇଛନ୍ତି ତାକୁ ଆମେ କ୍ଲାରିଫାଇ କରୁଛୁ। ଗୋଟେ ପଏଣ୍ଟ ଉଠାଇଛନ୍ତି କି ପୋଲିସ ଡେଲିବରେଟଲି ଏଫଆଇଆର୍କୁ ଡିଲେରେ କୋର୍ଟରେ ପଠାଇଛି କେସ୍କୁ ୱିକେନ୍ କରିବା ପାଇଁ। ଏଠି ମୁଁ କହିବାକୁ ଚାହେଁ କି ଏ କେସ୍ରେ ଏଫଆଇଆର୍ ରେଜିଷ୍ଟର ହୋଇଥିଲା 13 ଅକ୍ଟୋବର 2021 ରାତି 12:50। କମ୍ପ୍ଲେନେଣ୍ଟକୁ ଗୋଟେ ଏଫଆଇଆର୍ କପି ପ୍ରୋଭାଇଡ଼୍ କିଆଯାଇଥିଲା ଏଜ୍ ପର୍ ଲ। ସୋ ସେ ଯେଉଁ ଏଲିଗେସନ୍ ଆସୁଛି କି ପୋଲିସ ଡେଲିବରେଟଲି ତାକୁ ଡିଲେରେ କୋର୍ଟକୁ ପଠାଇଛି, ଦ୍ୟାଟ୍ ଇଜ୍ କମ୍ପ୍ଲିଟଲି ଫଲ୍ସ ଆଣ୍ଡ ବେସ୍ଲେସ୍ ଏଲିଗେସନ୍। ଏହା ଭିତରେ ମୁଁ କ୍ଲାରିଫାଇ କରିବାକୁ ଚାହୁଁଛି କି ଯେଉଁ କ୍ରାଇମ୍ ସିନ୍ ରିକନ୍ଷ୍ଟ୍ରକ୍ସନ୍ ୟା ରିକ୍ରିଏସନ୍ କିଆଯାଇଛି ସେ ପୁରା ଭାବରେ ସିଡ଼ିରେ କ୍ଲିଅରଲି ମେନ୍ସନ୍ କିଆଯାଇଛି। ଲାଷ୍ଟଲି ମୁଁ ଏଇଟା କହିବାକୁ ଚାହୁଁଛି କି ପୋଲିସ ଇଜ୍ ଏ କେସ୍ରେ ପ୍ରଫେସନାଲ ଇନଭେଷ୍ଟିଗେସନ୍ କରୁଛି ୟୁଜିଙ୍ଗ ଅଲ୍ ମୋଡ୍ ସାଇଣ୍ଟିଫିକ୍ ଫୋରେନ୍ସିକ୍ ଟେକ୍ନିକାଲ କେସ୍ ଡାଏରୀ ଯେମିତି ଯେତେ ସମୟ ସ୍ପଟ୍ ଭିଜିଟ୍ ହେଉଛି, ଲୋକଙ୍କ ଏକ୍ଜାମିନ୍ ହେଉଛି, ତ ସାଙ୍ଗେ ସାଙ୍ଗେ ସେ କେସ୍ ଡାଏରୀ ଲେଖିବା କଥା, ନିୟମ ଏହା କହୁଛି, ଆଉ ଲେଖିଲା ପରେ ସେ ପଠାଇଦେବା କଥା କୋର୍ଟକୁ, ସାଙ୍ଗେ ସାଙ୍ଗେ ଡିଲେ କରିବା କଥା ନୁହେଁ, ପ୍ରାୟ ଏହା ମାନେ ନିୟମରେ ଏହା ଅଛି। ପୋଲିସ ଯଦି ହିରାସତରେ କିଏ ରହୁଛନ୍ତି ତାହେଲେ ତାର କୌଣ ତଥ୍ୟ ଯଦି ସ୍ୱୀକାରାତ୍ମକ ମାନେ କନଫେସନ୍ କୋର୍ଟରେ ଆଡ଼ମିସିବଲ୍ ନୁହେଁ, ଏଇଟା ଜାଣିବା କଥା। ମୁଁ ଯଦି ଥାନାଙ୍କ ସିଡ଼ିରେ କେସ୍ ଡାଏରୀ ଲେଖିଦେବ କି ହଁ ମୁଁ ମର୍ଡ଼ର କରିଥିଲି, ଏମିତି କରିଥିଲି, ଏମିତି କରିଥିଲି, ତ ସେଇଟା ଷ୍ଟେଟମେଣ୍ଟ କୋର୍ଟରେ ଆଡ଼ମିସିବଲ୍ ହିଁ ନାହିଁ।